ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଜମା ଭଲ ନୁହେଁ, ପୁରା ସିଚୁଏସନ୍ ବିଗିଡ଼ି ଯାଇଛି। ତାହେଲେ ପାଇଲି, ଆଉ ଭାବିଥିଲେ ବ୍ଲଗ୍ ବ୍ଲଗ୍ କିଛି କରିବିନି, ଆଉ ଯାହା ହେଲା ହେଲା। ବୁଲୁ ଏଇଠି କ'ଣ କରୁଛୁ? ବୁଲୁ ଏଇ ତୁ ଘରେ ଶୋଇବା କଥା, ଏଠି କ'ଣ କରୁଛୁ? ବୁଲେ ପଳେଇ ଆସିଛୁ କି? ୟୁଟ୍ୟୁବ୍ ଫ୍ୟାମିଲି, ମୁଁ କିରଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଜମା ଭଲ ନୁହେଁ, ପୁରା ସିଚୁଏସନ୍ ବିଗିଡ଼ି ଯାଇଛି। ତ ଫ୍ରେଣ୍ଡ୍ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା କି ମାନେ କ'ଣ କହିବି, ପୁରା ମୋବାଇଲ୍ରେ ମାନେ ମୁଁ ଏଇ ମାନେ ଦୀପାବଳି ପୂର୍ବରୁ ମୁଁ ଭୁବନେଶ୍ୱର ଯାଇଥିଲି, ଆପଣମାନେ ଜାଣିଥିବେ ବ୍ଲଗ୍ରେ ଦେଖିଥିବେ। ତ ସେଇଠୁ ଆସିକି ଆଉ ମାନେ ମାନେ ଭିଡ଼ିଓ ସବୁ ସରିଥିଲା। ଏମିତି ଭିଡ଼ିଓ ଯାଇଥିଲି ନନ୍ଦନକାନନ ଉପରେ, ପୁରା ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ମାରିଥିଲି, ପୁରା ବହୁତ ଭଲ ହୋଇଥିଲା ଭିଡ଼ିଓ। ଆଉ ଅଲରେଡ଼ି ମୋ ପାଖରେ ଥିଲା ସେଗୁଡ଼ା ସବୁ, ଆଉ ମୁଁ ତାକୁ ପୋଷ୍ଟ କରିବା ପାଇଁ ମାନେ ପ୍ରୋସେସିଂ ସବୁ ସରିଯାଇଥିଲା, ଏଡ଼ିଟିଂ ମେଡ଼ିଟିଂ ବଗେରା ସବୁ ସରିଯାଇଥିଲା। ଆଉ ଆସ୍ତାନ୍ତା ମୋର ଆଶା ଥିଲା ବହୁତ ଭଲ ମାନେ ଭିଡ଼ିଓ ବହୁତ ଏ କ୍ୱାଲିଟିର ଭିଡ଼ିଓ ଥିଲା, କିନ୍ତୁ କ'ଣ କରିବି ମାନେ ମୋବାଇଲ୍ରେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସିଲା ନା କ'ଣ ଆସିଲା ମୁଁ ଜାଣିନି, ପୁରା ଡିଲେଟ୍ ହୋଇଯାଇଥିଲା, ପୁରା ମୋବାଇଲ୍ ରିଷ୍ଟାର୍ଟ କିଛି ନଥିଲା, ଏମିତିକି ଚ୍ୟାନେଲ୍ ବି ନଥିଲା ମୋ ପାଖରେ। ତାକୁ ବହୁତ ମାନେ ସେଦିନ ପାଖରୁ ମୁଁ ଦୀପାବଳି ଭଲସେ ମାନିବି ନାହିଁ, ମୁଁ ଏତେ ଟେନସନ୍। ଆଉ ଦେଖିବା କ'ଣ ହେଲା କହିକି ମୋବାଇଲ୍ ପୁରା ମୋବାଇଲ୍ ମୁଁ ରିକଭର୍ କରି ଚେଷ୍ଟା କଲି, ଆଉ କିଛି ପାଇଲିନି। ଆଉ ଚ୍ୟାନେଲ୍ଟାକୁ ତଥାପି ବହୁତ କଷ୍ଟ ଚ୍ୟାନେଲ୍ ପାଇଲି। ଆଉ ଭାବିଥିଲେ ବ୍ଲଗ୍ ବ୍ଲଗ୍ କିଛି କରିବିନି, ଆଉ ଯାହା ହେଲା ହେଲା, ବହୁତ କାନ୍ଦିଲି, ଆଉ ଛାଡ଼ ସେ ଯାହା ତ ହେଇଗଲା ହେଇଗଲା। ତଥାପି ପୁଣି ଆସି ବସିଲି ଗୋଟେ ଜାଗାରେ, ଯେହେତୁ କିଛି କିଛି ପୁରୁଣା କଥା ଭୁଲିଗଲି, ଆଉ ଭାବିଲି ଆଉ ଥରେ ସେଇ ରାସ୍ତାରେ ଆଗେଇ ଯିବି। ଆଉ ଏମିତି କିଛି ଅଛି ଚାଲିଛି, ତ ଦିଲସେ କ୍ଷମା କରିଦେ ଭାଇକୁ, ଆଉ ବ୍ଲଗ୍ ଏତିକି ଦିନ ଆସିପାରିଲାନି। ଆଉ ଚେଷ୍ଟା କରିବା ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ, ସିଚୁଏସନ୍ ଚାଲିଛି କ'ଣ କରିବା ଭାଇ, ଯାହା ହେଲା ତ ହେଇଯାଇଛି, ସେ କଥା ଛାଡ଼। ସମସ୍ତଙ୍କ ଲାଇଫ୍ରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ, ଭାବିନି ଏଇଟା ତୋର ଭଗବାନ ଗୋଟେ ପରୀକ୍ଷା ନେଉଛନ୍ତି। ମାନେ ଏମିତି ଭିଡ଼ିଓ ମାନେ ବହୁତ ଭଲ ହେଇଥିଲା ଭିଡ଼ିଓ ହେଲା, ସେ କ'ଣ କରିବ ମୁଣ୍ଡ ବି କିଛି କାମ କରୁନି। ଆଉ ଆରେ ଗୋଟେ ଭିଡ଼ିଓ ଗଲା, ଆହୁରି ଚାରି ପାଞ୍ଚଟା ଭିଡ଼ିଓ ଆସିବ, ତା ପାଇଁ କ'ଣ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବା? ହଁ ଛାଡ଼ି ତ ହେବନି ନା, ଆମେ ଦେଖିବା, ଆମ ଭାଇମାନେ ଦେଖିବେ, ସବସ୍କ୍ରାଇବର୍ମାନେ ଅଛନ୍ତି। ଆରେ ତୋ ପାଇଁ କେତେ ଲୋକ ଆଜି ହସୁଛନ୍ତି, ତୁ ଯଦି ଛାଡ଼ିଦେବୁ ଭିଡ଼ିଓ ମିଡ଼ିଓ ଛାଡ଼ିଦେବୁ ତାହେଲେ କିସ ହେବ? ଦେଖରେ ଯାହା ହେଇଛି ହେଇଛି, ତା ପାଇଁ ଏଇଟା ତ କିଛି ହେବ ନା, ସେଇଟା ଠିକ୍ ହେବ, ସେମିତି ଗଲା ହେବ ନା, ଯାହା ଗଲା ଗଲା, ଆଉ ଯାହା ଆଗକୁ ଆସିବ ସେଟା ବି ମାରିଛି, କାହିଁ ରହିବା ହେଇଛି, କିଛି ଲାଭ ଅଛି ନା, କିଛି ଫାଇଦା ନାହିଁ, ଯେଉଁଟା ଗଲା ଗଲା, ଆଉ ତାକୁ ପାଇ ପାଇ ଫେରେଇ ତ ହେବନି। ସାଙ୍ଗମାନେ ଆପଣ ଟିକିଏ କମେଣ୍ଟରେ କହିଦିଅନ୍ତୁ ଯେ ଭାଇ ଟିକିଏ ଏଥର ଭିଡ଼ିଓ ମିଡ଼ିଓ ବନାନ୍ତୁ, ଆଗ ଆଗ ଭଳି ଆଉଥରେ ବ୍ଲଗ୍ ଆଣନ୍ତୁ, ରେଗୁଲାର ତାକୁ ଟିକିଏ ମୋଟିଭେସନ୍ କରନ୍ତୁ ଭାଇ, କିଏ କରନ୍ତୁ ଭାଇ, ପୁରା ଟିକିଏ ଭାଙ୍ଗି ପଡ଼ିଛନ୍ତି, କ'ଣ କରିବା ଆଉ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଁ ପୁଣି ତ ସେଇ ଉମିଦ ନେଇକି ଆସିଛି, ଆଗକୁ ମୁଁ ଆଶା କରୁଛି ଭଲ, ଚେଷ୍ଟା କରୁଛି ମାନେ ଆପଣ ମୋର ମାନେ ଭଲ ପାଇବା ପାଇଁ, ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଆଉ ପବ୍ଲିକ୍ ଉପରେ ଖେଳ କରିବା ପାଇଁ ଯାଉଛି, ସିଏ ଛାଡ଼ ମୁଁ ତଥାପି ସେ କଥାକୁ ଆଉ ଧରୁନି, ତ ଦେଖିବା ମୁଁ ଚେଷ୍ଟା କରୁଛି, ଆଗକୁ ତ ବହୁତ କିଛି ହେବ ବୋଲି ଭାବିଛି। ଏଇ ଛୁଟିଆ କଥା ନେଇ ବସିଯାଇଥିଲି, ଆଉ ମନ ମୋର ବହୁତ ଦୁଃଖ ଥିଲା, ଆଉ ଆପଣମାନେ ଖାଲି ଭାଇକୁ ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ ଆଜି କଲେଜ ତ ଆସିଛି, ଏଇ ସାଙ୍ଗସାଥି ସବୁ ଆସିଛନ୍ତି, ଏମିତି କଥା ଥିଲା ଆଜି, ଆଉ କଲେଜ ଆଡ଼େ ଯିବା ବୁଲିବା, ଆଉ ତାପରେ ଆଗକୁ ଯିବା ଆଉ। ତ କିଛି ନାହିଁ, ଏଗୁଡ଼ା ମୁଁ ମାନେ କିଛି ଭାବିନେଲି, କିଛି ଭଗବାନ ମୋତେ ବୋଧେ ମାନେ ପରୀକ୍ଷା ନେଉଛନ୍ତି ସେଇ ଟାଇପ୍ର କିଛି ଜିନିଷ, ଆଉ କିଛି ନାହିଁ, ମୁଁ ହସ ମାନେ ମୁହଁରେ ବି ଟିକିଏ ତ ହସ ଆସିଲାନି। ଆପଣମାନେ ଖାଲି ଭାଇକୁ ସପୋର୍ଟ କରନ୍ତୁ, ଆଉ କିଛି ଦରକାର ନାହିଁ ଭାଇକୁ, ଆଉ କିଛି ଦରକାର ନାହିଁ, ପୁରା ସବୁ ହେଇଯିବ। ତ ଚାଲନ୍ତୁ କଲେଜ ଆଡ଼େ ଯିବା, ଆଉ କ'ଣ କହୁଛନ୍ତି? ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ କଲେଜରେ ତ କିଛି ନାହିଁ, ଖାଲି ଖାଲି ଛରି ପଟା ଥାଏ, ଖାଲି ଛରି ପଟା ଥାଏ, ଖାଲି ଛରି ପଟା ଥାଏ। କିସ ତୁ ମୁଁ ଏଇ ସେମିତି ସେମିତି କୁହନ୍ତୁନି, ଆଉ କେମିତି କହ? ତ ଗାଈ ଦେଖିପାରୁଥିବେ ଏହାର ଟିକେ ହେଇଯାଇଛି, ମୋର ଏଇଟା ଖାଇ କହିଲା ମାଂସ ଖାଇବ, ରହିସ ହଉଛୁ କିସ ଆଜିକାଲି, ଆଜିକାଲି ତ କିସ ହଉଛୁ କହ ନା, କାହିଁକି ହଉଛୁ କହ ତୁ, ଜାଣିଛୁ ନା ଗୋଟେ ଆଜି ବଢ଼ିଆ କଥା କହିଦେବି ହେଲା, ଗୋଟେ ମୁଁ ତମ ସାହିତ୍ୟ ଲେଖିଥିଲି ଗୋଟେ ହେଲା, କି ସାହିତ୍ୟ ଜାଣିଛୁ, ମାକଡ ବସିଛି ଦାଡ଼ରେ ତ ମୁହଁଟା ମୋର ବାଡ଼ରେ, ଦେଖିବା ପୁରୁଷ ଯିଏ କି ଆଉ ଗୋଟେ କଥା କହିବି ନା,
ଥୁପା ମୁଁ ଖେଳିବିନି କିସ ମୁଁ ଏଠି ପୁଚି ଖେଳୁଛି ନା ଥୁପା ଗାଈ ମୁଁ ଥୁପା କହିଦେଇଛି ୟାପରେ ଯେ ମତେ ଗାଈ ଯଦି ଜାଣିବେ ମାନେ ଉଦୁରା ସବୁଠୁ ଗୋଟେ ନୁଙ୍ଗୁରା ସାନ ବେଳେ ଖାଉଥିଲେ ନା ଆଉ କେହି ଖାଉନାହାନ୍ତି ହେଲା ଆଚ୍ଛା ଛୁଆବେଳେ ଯେ ପାଠ ସବୁ କାଣ୍ଡ କରୁଛି ସେଟା ଆଜି ଭୁଗୁଛି ଶୁଣ ଗୋଟେ କଥା କହିବି ତୋ ନା ତୁ ସତର କହ ନା ସତରେ ପୁରା ତୁ ଗାଧେଇ ନଥିଲା ଗାଧେଇ ନଥିଲା ଆଉ ଗାଧେଇ ନଥିଲା ସେଥିପାଇଁ ସିଏ ଆସି ପାରିଲାନି ବାବୁ ଆମର ସେଥିପାଇଁ ଗାଈ ଦେଖିପାରୁଥିବ ଇଏ ହଉଛି ନଲେ ଛପ୍ରି ବେରଜକା କୁଞ୍ଚମ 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 ପୁଅ ନା ଢ ତ ନଲେ ଛପ୍ରି ବେରଜକା ଆଉ ଝିଅ ପଟେଇଛି ଆସନ୍ତୁ ଶୁଣିବା ଆଜି କହିପାରିଲେ ପଟେଇଛି ଝିଅ କୋଉଠି ଚାଲନ୍ତୁ ଲେଟ୍ କରିବାନି ଆଗକୁ ଯିବା ବ୍ଲକରେ ଆଉ ଆମେ ଯିବା ଏବେ ଉଦୋଳା ଟିକେ ଗୁଲୁ ଭାଇଙ୍କ ସହିତ ଆମେ ଟିକେ ରୋଷ୍ଟ ମାରିବା ତ ଚାଲନ୍ତୁ ବୁଲୁ ଏଠି କଣ କରୁଛୁ ବୁଲୁ ଏଇ ଘରେ ଶୁଣିବା କଥା ଦେଖି କଣ କରୁଛୁ ବୁଲେ ଫ୍ରେଣ୍ଡସ୍ ମୁଁ ଫାଇନାଲି ଆସି ପହଞ୍ଚିଯାଇଛି ଗୁଲୁ ପାଖରୁ ଗୁଲୁ ପାଖରେ ଆଉ ସିଏ ବସିଡ଼ି ବିଲ ମଧ୍ୟରେ ଯାଇକି ଡ୍ୟାସ୍ ମରିଯାଉଛି ଆଉ ମତେ କହୁଛି ମୋ ପାଖକୁ ଦେଖିପାରୁଥିବେ ଲୋକେସନ୍ ତାଙ୍କର ମାନେ ପ୍ରୋ ଲୋକେସନ୍ ବେ ତୁମେ ଚାଲୁନ ଆମ ବିଲରେ କାମ କରିବ ଭିଡ଼ିଓ ବି ହେଇଯିବ ତମର ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେମାନେ ପୁରା ବିଲ ଭିତରେ ଯାଇକି ଭିଡ଼ିଓ ଚଲେଇଛନ୍ତି ଦେଖିପାରୁଥିବେ ୟାର ମୋର ଏଇଟା ଫାଟିକି ପଡୁଛି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଏ ଭଗବାନ ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ଗୁଲୁ ବାବୁଙ୍କ ପାଖକୁ ରାସ୍ତା କିଆଡ଼େ ଚାଲନ୍ତୁ ଯିବା ଗୁଲୁ ବାବୁଙ୍କ ପାଖକୁ କେତେ ଭିତରକୁ ଆସନ୍ତି ଦେଖନ୍ତୁ ଭିଡ଼ିଓ କରିବ ତେମିତି ଆମ ଆମ ବିଲରେ ଭଲ ଲୋକେସନ୍ ଅଛି ଯିବୁ ନା ଏ ଭାଇ ଆମ ବିଲରେ ଭଲ ଲୋକେସନ୍ ଅଛି ଯିବ ନା ଏମାନେ ହଉଛନ୍ତି ଦେଶର ନାଗରିକ ଖାଲି ତାକୁ ହୁଏ ନା ତମେ ଗୋଟେ ଦା ନେଇକି ଆସୁନ କାମ କରିଥାନ୍ତ ଭଲ ହେଇଥାନ୍ତା ଏଠି ହଁ ସେ ଭିତରେ ପଶିଯା ଏ ଭାଇ ତମରି ପାଇଁ ଧାନ ବାହାରୁନି ସତ କହୁଛୁ ତମରି ମାନଙ୍କ ପାଇଁ ଧାନ ବାହାରୁନି ଦେଖନ୍ତୁ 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 ବାବୁଙ୍କୁ ଆଉ ଜଣେ ଦେଖନ୍ତୁ ଆଉ ଜଣେ ଦେଖନ୍ତୁ ଦଉଛି ଦଉଛି ତ ଫ୍ରେଣ୍ଡସ୍ ଚାଲନ୍ତୁ ଗୁଲୁ ପୁରା ମୋବାଇଲରେ ଭିଡ଼ିଓ କରିବ ଆଉ ଭିଡ଼ିଓ ପରେ ମୁଁ ଆସୁଛି ବ୍ଲଗରେ ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗରେ ତ ଚାଲନ୍ତୁ ତ ଫ୍ରେଣ୍ଡସ୍ ଫାଇନାଲି ମୁଁ ଗୁଲୁ ଭାଇଙ୍କ ସହିତ ଦେଖା ହେଇଗଲା ଆଉ ବହୁତ ହଇରାଣ କରୁଛି ନା ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖା ହଁ କିସ କରୁଛୁ କିସ ଏଇଠି ତୁ କିସ କରୁଛୁ କିସ ଗାଡ଼ି ତାକୁ ନିଞ୍ଜା ଥାର ନିଞ୍ଜା ଥାର ଚଲଉଛୁ କି ହଁ ସେଆଡ଼େ ପଡ଼ା ବୁଲେଇବୁ ଗାଈ ଚାଲନ୍ତୁ ଏବେ ଘରକୁ ଯିବା ଆଉ ବହୁତ ଟାୟାର୍ଡ ଲାଗିଲାନି ୟା ପରେ ଭିଡ଼ିଓରେ ଆସୁଛି ପୁରା ମଜାଦାର ଭିଡ଼ିଓ ନେଇକି ଆଉ ତପ୍ତ ବୁଲିବା ଡାଟା ଆଉ ଚାଲନ୍ତୁ ଏବେ ଘରକୁ ଯିବା ତ ଚାଲନ୍ତୁ
ଆଜ୍ଞା।